पाद टलुचि तथापि भी मुझे जानी तले जे असंख्य दर्शक हाट पर टेली मारी मोर नृत्य को प्रशंसा करमी अटके जाए तो अटके सभ्यतार नंदीघोष प्रगतिर अग्रगति एमती हूँ पीणापाणी महांती प्रसिद्ध गल्प बाउस राणी आज आम आलोचनार विषय हूँ से पीणापाणी महांती क्षुद्र गल्प जहाँ ना हूँ बाउस राणी काल्पिका पीणापाणी महांती विषय किसी जानवा जे ओडिया गल्प साहित्य रे जो मैंने विशेषकर लेखा माध्यम निजर परिचय पाई बा ओडिया गल्प साहित्य को निजर लेखा द्वारा जी मैं परिचित करणापाणी महांती स्थान अन्यतम ओडिया गल्प जगत में से जड़े जनाशुना काल्पिक हुए तो काव्य कवितार साहित्यिक जीवन आरंभ करगत अर्थनीति अध्यापिका तथापि साहित्य प्रति रुचि अजस्र लेखनी सृष्टि कर गल्प उपन्यास विभिन्न काव्य कवि तो से दृष्टिकोण रु जड़े सफल नारी मनस्तत्वी काल्पिका रूपे आम वीणापाणी महांती को पाई ओडिया गल्प साहित्यर जो समृद्धि रही विशेष अवदान आम देखा पाई विभिन्न गल्प पुस्तक से विभिन्न समय विभिन्न पुरस्कार परिचित करस्कार जोटा केन्द्र साहित्य अकाडेमी ठीक आरंभ कर अति बड़ी जगन्नाथ दास पर्यंत तो विभिन्न पुरस्कार से पुरस्कृत होती लेखा गुड़िक भितर जी आम देखा जो नवतरंग पाथशाला और रक्तकरवी कस्तूरी मृग और सबुज अरण्य तटिनी तृष्णा सायहनर स्वर अंधकार छाई कालांतर आरोहण मध्यांतर वस्त्रहरण अन्य अरण्य इंटरव्यू खेलना दुष्यंतर चरित्र पशुची पाट दे तृतीय पाद बन्ही बलय जन्मांतर अश्रुअल शकुनीर छका एकाकी पराशर पाचेरी सेपटे नई पद्म घुंची घुंची जाऊँ सब गल्प संकलन कुंती कुंतला शकुंतला एक जनप्रिय उपन्यास रही गोटे उपन्यास जोटा कि मनस्विनी नामक गोटे उपन्यास रही आलोच्य जो गल्पटे रोचे बाउस राणी जोटा कि नारी मनस्तत्व पर्यवेक्षित बाउस राणी आम देखी बाउस राणी गोटे खेल ना जोटा कि देखा जाए दुईट रसी दुई मुंडे दुईट बाउस गड़ा हो मझे गोटे रसी टणा हो रसी से झीलटी चली चली जाऊ जहाँ को बाउस राणी खेल कहुए आम विभिन्न समय देखा पाए तो विभिन्न जमी आम कौन सी मेला है कटक बालीजात्रा भी यह देखा मिली थाए प्रायतः विभिन्न अंचल यह देखा मिली था गाँ गाँ को आसिक खेल देखो तो से जो बाउस राणी ए प्रकार गोटे चरित्र को काल्पिका ने गल्पटर नामकरण बाउस राणी रखार तात्पर्यता रही कौन तो ये गल्प कथा वस्तु को जदि आम अवलोकन करवा जापर मुझे सम्यक रूप से गल्पर कथा वस्तु को उपस्थापन करी कौन है मिसेस चौधरी जी रोचे गल्पर नायिका से तर जो मनस्तत्व रही से नारी मनर जो चिंताधारा रही जगह गाल्पिका उपस्थापन करपरी गोटे बाउस राणी कौन कर सी कौन कर रसी उपर चलुच मन तेहरे भय रही कौन ना सी जिते बिल चली चली जाऊँच काले कौन खसी पड़ी भी नहीं तो ये प्रकार मनरे गोटे शंका रोचे लोक मैंने कौन कहे मत लोक हसा को पड़ब ना तो जिते बिल चली चली जाऊँ लोके मत देखिले जदि मु टली पड़ू तेल मु लोकहसा ही आज जब चल बंद करदे जो लोक मैंने आसो नृत्य को देख प्रशंसा करते चल तो बाउस राणी कौन कर लोक मान देखी खेल से प्रदर्शन कर ठीक से हीपरी एस एस चौधरी चरित्र को जगह उपस्थापन कर
ତାଙ୍କର ଯେଉଁ ସାଂସାରିକ ଜୀବନ ଭିତରେ ଯେଉଁ ସଂସାର ରହିଛି ତାଙ୍କର ଯେଉଁ ପରିବାର ରହିଛି ସେ ପାରିବାରିକ ଜୀବନ ଭିତରେ କିପରି ସେ ଖାପ ଖୋଇକି ଚାଲୁଛନ୍ତି କିପରି ଭାବରେ ତାଙ୍କ ପରିବାରରେ ତାଳମେଳ ଦେଇକି ସେ ଚାଲୁଛନ୍ତି ସବୁ ପରିବାରର ସବୁ ଦୁଃଖ କଷ୍ଟକୁ ସହିତ କରିକି ନେଉଛନ୍ତି ଗୋଟେ ନାରୀ କେବେ କଦାଚିତ କେବେ ହେଲେ ତା ସ୍ୱାମୀକୁ ଅନ୍ୟ କାହା ସହ ଦେଖିବା ପାଇଁ ଚେଷ୍ଟା କଲେ ବା ଚାହିଁନଥିଲେ କିନ୍ତୁ ଏ ଜାଗାରେ କ'ଣ ହେଇଛି ନା ଯେଉଁ ଦୈହିକ କାମନା ଦୈହିକ ଇଚ୍ଛା ବିଭିନ୍ନ ପ୍ରକାର ଆମେ ଦେଖିବାକୁ ପାଇଥିଲୁ ପାଞ୍ଚଟି ସନ୍ତାନ ସନ୍ତତିର ମାତାପିତା ଏ ଜାଗାରେ ମିସେସ୍ ଚୌଧୁରୀ ମିଷ୍ଟର ଚୌଧୁରୀ ଏ ଜାଗାରେ ହେଇସାରିଛନ୍ତି କିନ୍ତୁ ଯେତେବେଳେ ଯେଉଁ ବିହାରର ଗୋଟେ ଝିଅ ଆସୁଥିଲେ ଲୁନା ତାଙ୍କ ସହିତ ଶିକାରକୁ ଯିବ ମିସେସ୍ ମିଷ୍ଟର ଚୌଧୁରୀଙ୍କ କଥା ତ ଏ ଜାଗାରେ ମିସେସ୍ ଚୌଧୁରୀଙ୍କ ମନରେ ବିଭିନ୍ନ ପ୍ରକାର ଶଙ୍କାଜାତ ହୋଇଛି ତାପରେ ବିଭିନ୍ନ ପ୍ରକାର ଗଳ୍ପ ଭିତରେ ବିଭିନ୍ନ ପରିସ୍ଥିତିକୁ ନେଇଛନ୍ତି ଗଳ୍ପକୁ ଆମେ ଯେତେବେଳେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସେ ଭିତରେ ଆମେ ଦେଖିବା ତ ଏଇ ଜାଗାରେ କ'ଣ ହେଇଛି ନା ଗୋଟେ ନାରୀ ମନସ୍ତତ୍ଵକୁ ଏ ଜାଗାରେ ପ୍ରତିଫଳନ କରାଯାଇଛି ଗାଳ୍ପିକା ସଦାସର୍ବଦା ନାରୀ ମନସ୍ତତ୍ଵକୁ ମୁଖ୍ୟ ହିସାବରେ ଗ୍ରହଣ କରି ବିଭିନ୍ନ ତାଙ୍କ ଗଳ୍ପରେ ରଚନା କରିଛି ନିଜେ ଗାଳ୍ପିକା ଅବିବାହିତା ଆଜୀବନ ଅବିବାହିତା ନିଜେ ଗାଳ୍ପିକା ତଥାପି ତାଙ୍କ ମନର ଯେଉଁ ବେଦନା ବା ନାରୀ ମନର ବେଦନାକୁ ସେ ଏଇ ଗଳ୍ପ ମାଧ୍ୟମରେ ଏପରି ଭାବରେ ତାକୁ ଉପସ୍ଥାପନ କରିପାରିଛନ୍ତି ସତେ ଯେମିତି ସେ ନାରୀର ଅପୁହା ବେଦନାକୁ ବ୍ୟକ୍ତ କରିଛି ସେଇ ଯେଉଁ ଗଳ୍ପଟି ରହିଛି ପାଉଁଶ ରାଣୀ ଏହା ଗୋଟେ ନାରୀ ଜୀବନର ଯେଉଁ ପ୍ରତିଛବି କହିଲେ ଅତ୍ୟୁକ୍ତି ହେବ ନାହିଁ ଗୋଟେ ସାଂସାରିକ ଜୀବନ ଭିତରେ ନାରୀ କିପରି ତାର ଯେଉଁ ପରିସ୍ଥିତିକୁ ଖାପ ଖୁଆଇକି ଚାଲିଥାଏ ତା ମନରେ ଅଧିକ ଭୟ ଶଙ୍କା ଆସିଥାଏ ଅଧିକ ଦୁଃଖ କଷ୍ଟ ସବୁକୁ ସହ୍ୟ କରି କିପରି ତା ପରିବାରକୁ ତାଳମେଳରେ ନେଇକି ସେ ଚଳେଇଥିଲେ ସେଇ କଥାକୁ ଏ ଜାଗାରେ ଉପସ୍ଥାପନ କରିଛନ୍ତି ବାଉଁଶ ରାଣୀ ସହିତ ମିସେସ୍ ଚୌଧୁରୀର ଯେଉଁ ଚରିତ୍ରଟି ରହିଛି ତାକୁ ଏ ଜାଗାରେ ସାମ୍ୟ କରିବା ପାଇଁ କାଳ୍ପିକା ଚାହିଁଛି ବାଉଁଶ ରାଣୀ ବି ଯେପରି ତାର ଖେଳ ଦେଖାଉଛି ତା ମନରେ ଭୟ ଅଛି ମୁଁ କାଲି ପଡ଼ିଯିବି ନାହିଁ ତ ଏ ପ୍ରକାର ଯେଉଁ ତା ମନ ଭିତରେ ଯେଉଁ ଆଶଙ୍କା ରହିଛି ସେଇ ଆଶଙ୍କାକୁ ଏ ଜାଗାରେ ଗଳ୍ପ ମାଧ୍ୟମରେ ଗାଳ୍ପିକା ଉପସ୍ଥାପନ କରିଛନ୍ତି ବିଶେଷ ଚୌଧୁରୀର ଚରିତ୍ର ଏବଂ ଯେଉଁ ବାଉଁଶ ରାଣୀ ଖେଳ ଦେଖୁଥିବା ଝିଅର ଚରିତ୍ରକୁ ସେ ସାମ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି ତ ଗଳ୍ପ ମାଧ୍ୟମରେ ସମସାମୟିକ ଘଟଣା ବା ସମସାମୟିକ ଚିନ୍ତାଧାରାକୁ ଏ ଜାଗାରେ ଗାଳ୍ପିକ ଉପସ୍ଥାପନ କରିଛନ୍ତି ସେଇ ଗଳ୍ପର ମୁଖ୍ୟ ବିଷୟବସ୍ତୁ ସେଇଟା ଯେ ବିଶେଷ ଚୌଧୁରୀଙ୍କର ଯେଉଁ ପାରିବାରିକ ଜୀବନ ରହିଛି ସେ କିପରି ତା ପାରିବାରିକ ଜୀବନକୁ କିପରି ଶୃଙ୍ଖଳିତ ଭାବରେ ଦୁଃଖ କଷ୍ଟ ସହ୍ୟ କରି ସେ ତାକୁ ଅଗ୍ରଗତି କରି ନେଉଛନ୍ତି ବାଉଁଶ ରାଣୀ ଖେଳରେ ଯେପରି ବାଉଁଶ ରାଣୀ ଯିଏ ଖେଳୁଛି ସେ କିପରି ତାର ସେ ଖେଳକୁ ପ୍ରଦର୍ଶିତ କରୁଛି ଲୋକମାନଙ୍କ ପ୍ରଶଂସା ଲୋକମାନଙ୍କ ଇଚ୍ଛା ଥାଇକି ଠିକ୍ ସେହିପରି ଗୋଟେ ପରିବାର ଭିତରେ ରହିକି ଗୃହର ରହିକି ପାରିବାରିକ ଜୀବନରେ ସେ କିପରି ପରିବାର ସମସ୍ତଙ୍କର ଇଚ୍ଛାକୁ ଚରିତାର୍ଥ କରିଛି ନିଜ ସ୍ୱାମୀର ଦୈହିକ ଇଚ୍ଛା ହଉ କି ତାଙ୍କର ପରିବାରର ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ରହୁଛି ସେସବୁକୁ କିପରି ସେ ପୂରଣ କରୁଛନ୍ତି ଏହି ଗଳ୍ପ ମାଧ୍ୟମରେ ଏ ଜାଗାରେ ଗାଳ୍ପିକା ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛନ୍ତି ନାରୀ ମନସ୍ତତ୍ଵ ଉପରେ ପର୍ଯ୍ୟବେସିତ ଏହି ଗଳ୍ପଟି ଏକ ସୁନ୍ଦର କାହାଣୀ ଏଥିରେ ରହିଛି ଯେତେବେଳେ ଆମେ ଗଳ୍ପଟିକୁ ଆଲୋଚନା କରିବା ସେଥିରେ ମୁଁ ପୁରା ଡିଟେଲ୍ସ ଭାବରେ ବୁଝାଇଦେବି ଗଳ୍ପର କଥାବସ୍ତୁରେ କ'ଣ କ'ଣ ଆମେ ରହିଛି ତ ଆଜି ମୁଁ କେବଳ ଗାଳ୍ପିକଙ୍କର ସମ୍ୟକ ପରିଚୟ ଦେଲି ଯଦି ବର୍ତ୍ତମାନ ଗାଳ୍ପିକା ଯେଉଁ ବୀଣାପାଣି ମହାନ୍ତି ରହିଛନ୍ତି ବର୍ତ୍ତମାନ 2020 ମସିହାରେ ସେ 2 ସମ୍ମାନ ମଧ୍ୟ ପାଇବା ପାଇଁ ସେ ଚୟନ ହୋଇଛନ୍ତି ଏବଂ ସେ ପୁରସ୍କାର 2020 ମସିହା ତାଙ୍କୁ ଭେଟି ଦେଉଛି 2010 ଯେଉଁ ସାରଳା ପୁରସ୍କାର ପାଇଥିଲେ ତାପରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ତା ଆଗରୁ ପାଇସାରିଥିଲେ ତାପରେ ଆଉ ବିଭିନ୍ନ ଯେଉଁ ସାହିତ୍ୟ ଭାରତୀ ସମ୍ମାନ କଥା ହଉ ଏସବୁ ସମ୍ମାନ ସେ ପାଇସାରିଛନ୍ତି ଅତି ଗୁଡ଼ିଏ ଜଗନ୍ନାଥ ଦାସଙ୍କର ସମ୍ମାନ ତ ତାଙ୍କ ବିଷୟରେ ବିଶେଷ ଆଲୋଚନା କରିବେନି ଗଳ୍ପ ବିଷୟରେ ମୁଁ ସମ୍ୟକ ଧାରଣା ଦେଲି ଗଳ୍ପର କଥାବସ୍ତୁ ବିଷୟରେ ସମ୍ୟକ ସୂଚନା ଦେଲି ବାଉଁଶ ରାଣୀ କ'ଣ ସେ ବିଷୟରେ ସମ୍ୟକ ସୂଚନା ଦେଲି ପରବର୍ତ୍ତୀ କ୍ଲାସ୍ରେ ଆମେ ବାଉଁଶ ରାଣୀକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ ସେଥିପାଇଁ